हेलो व्यूअर्स, वेलकम टू माय चैनल। तो गोटे नुआ वीडियो को पुणी आपन मानको स्वागत। तो आज टॉपिक बिल्कुल एजुकेशन जदि बा एजुकेशन तो टिके हटके माने मु आज गोटे मोटिवेशनल वीडियो लेके आसी जने पर्सन उपरे पर्सनालिटी उपरे जने वुमेन को उपरे जे कि आम मानको उपरे निश्चय प्रभाव पकेचंदी। बा मोर उद्देश्य होजे आम स्त्री जाति जो माने कि आम एडमिट निश्चय करिबा जदि बा मते बहुत कमेंट आसी फेसबुक रे जे वुमेन माने बहुत डेवलप कर गले बट स्टिल नाउ दे आर अंडर सम प्रेसर्स। निश्चय भाव से मानी प्रेसर रोचे तो सेटा रोचे बा रण हम सेटा सोसाइटी उपर निर्भर करे आम फिलिंग उपर निर्भर करे आम सिचुएशन उपर निर्भर करे आम कंडीशन उपर निर्भर करे बा आम चलनी उपर निर्भर करी थाए। तो मोर उद्देश्य हूँ लोक मान किसी एमती इन्स्पिरेसन दवा जहाँकि आमको बुस्ट कर आमको पुश कर किसी भल कम करने कि इन्स्पिरेसन पाइबापाई। तो मोर आज टॉपिक हूँ आनंदी भाई जोशी जहाँ को आम आनंदी गोपाल बोली जाणीचे। बहुत फिल्म वीडियो से फिल्म हो बा वीडियो हो सीरियल भी आम देखीचु आनंदी गोपाल। तो मत कहीं भल लगी टॉपिक टी बा सब्जेक्ट मैटर टी बा ए लाइफ स्टोरी टा जहाँकि जड़े एमती महान हो न था केबे भी जड़े एमती महान हो न था। प्रत्येक महानता पचर किसी सैक्रिफाइसेस थाए तो से सैक्रिफाइसेस को कौन पाई उदाहरण भाव में निया जाए ना जो पब्लिक बा जो पर्सन हारास पछक पड़ जा कि मोटिवेशन मिलूनी कौन से रास्ता मिलूनी तो एमती गोटे गोटे स्टोरी ही से कौन करते मत भी हो पाए इंस्पिरेशन मिली थाए आगे जावाई किसी नुआ करने। तो आनंदी भाई जोशी जे कि आम मैंने जाणीजे प्रथम महिला डॉक्टर जे कि आम फॉरेन जाइरी पाठ पढ़ी तो यही पाठ पढ़ा पचरे बहुत गुड़े कारण तापर गोटे छोट जस्ट इंट्रोडक्शन मुदेदेवी। लाइफ बहुत रूप देखाए बहुत चेंजिंग आसे लाइफ रे धैर्य एवं समय को ताला देखि चलवा ही हूँ मनिषर प्रकृति जे चली पारा से विनर जे चली न पारा से डिफिटर। एटी मु कौन कहूँ ना आनंदी भाई जोशी जहाँ को जो एमती जीवनसाथी मिले जे कि गोटे लेवल ऊपर को नहीं जाइए जे से जो छोट पिला पाठ पढ़वार अहेतुक आग्रह था कि जमीक आम सोसाइटी कौन करें ना म्यारेज को बाउंड करें जड़े नारी म्यारेज तो जरूरी किंतु कौ एज्रे कौ टाइम क्या सहित म्यारेज हुए सेटा ही हूँ सब बड़ कथा। तो सेत बड़े कौन हो ना छोट छोट पिला बहुत एजेड लोक मान सहित म्यारेज कर दि जाऊला जितेबले कि किसी जिन विषय आवेयर भी नथिले व्हाट इज लाइफ व्हाट इज हस्बैंड व्हाट इज रिलेशनशिप किसी जाणी पूर्व से म्यारेज हो जाए म्यारेज करके जाते तार ड्यूटी भी करते किसी लोक किसी झीर डेथ भी हो जाता जितेबले छुआ जन्म करते कारण से टाइम एजटा ठीक नाला छुआ मैंने नष्ट कारण से जो टाइम जन्म होते सेमती प्रोटेक्ट करा कथा मार से नलेज नाला तो बा फैमिली एत अवेयर नाला सोसाइटी एत अवेयर नाला। तो यू जिनस को लेकिन ही ये टॉपिक टी आगक बढ़ी तो केमी गोटे माँ लाइफ पूरा चेंज हो जाए गोटे स्त्री लाइफ चेंज है कि गोटे माँ लाइफ चेंज हो जाए जो से गोटे छुआ को जन्म कर बट से छुआ दस दिन है मरी जा तो से जगार गोटे माँ कौन ना पूरा भांगी पड़ी कि भांगीटा को से कौन कर स्ट्रेंथ कर निजर स्ट्रेंथ करी से कौन कर सोसाइटी रे छुआ माने मरुँच कहीं माँ मैंने एमती पछुआ होकर रोचान कहीं से मत गुरुत्व दि जाऊन तो से जिनस को बेस करी से कौन करते हजबैंड कोअपरेट करते तुम्हें मेडिसिन पाठ पढ़ बट आज यूजुआल सोसाइटी निश्चय विरुद्ध रनी जदि आमर मानसिकता स्ट्रंग अच्छी जदि आम चिंताधारा स्ट्रंग अच्छे जदि आम आम एम को स्ट्रंग करके धरिकी रखीचे तो बहुत प्रोब्लेम आसो कि ओवरटेक करके आम कौन करवा ना आग को बढ़िया से जिनस ही आनंदी गोपाल जीवन में आसी मात्र खूब कम बयस मृत्युबरण करते बट स्टिल सी इज अलिव इन आवर हार्ट इन आवर माइंड। तो विषय आम मैंने जाणी मुझे आपण मान निश्चय इंस्पिरेशन मिल जो मैंने भावुन जो आम लाइफ सरीगला मु देखे मो स्टूडेंट मान भितर भी बहुत पिला एमती अच्छा मु मे भी से भिड देखु थे पिला मैंने कि हजबैंड डेथ हो जाए सिचुएसन अति ओर्स हो जाए फिर भी से मैंने परिश्रम करेष्टा कर
ସେଇ ପରିବେଶ ଭିତରେ ଲଢ଼େଇ କରିକି ପାଠକୁ କମ୍ପ୍ଲିଟ୍ କରୁଛନ୍ତି, ଜବ୍ କରିବା ପାଇଁ ଚେଷ୍ଟା କରୁଛନ୍ତି, ପିଲାକୁ ମଣିଷ କରିବା ପାଇଁ ଚେଷ୍ଟା କରୁଛନ୍ତି। ମେ ବି ଆଜି ଆମେ ଆନନ୍ଦୀ ଗୋପାଳଙ୍କ ବିଷୟରେ ପଢ଼ୁଛେ, ମୁଁ ଏଇଟାକୁ ଦୁଇଟା ଭିଡ଼ିଓରେ ଦେବି, କାରଣ ଗୋଟେ ଭିଡ଼ିଓରେ ଏଇଟା ସଫିସିଏଣ୍ଟ ହେଇପାରିବନି। ତାଙ୍କ ବିଷୟରେ ମୁଁ ଡିଟେଲ୍ସ ଦେବାକୁ ଚାହୁଁଛି, ଗୋଟେ ଭିଡ଼ିଓରେ ସମାପ୍ତ ହେଇପାରିବ। ତ ଏଇଭଳି ଭାବରେ ପର୍ସନ୍ ସବୁ ଆମ ସୋସାଇଟିରେ ଅଛନ୍ତି, ବଟ୍ ଷ୍ଟିଲ୍ ଦେ ଆର୍ ୱାର୍କିଂ, ଦେ ଆର୍ ହାର୍ଡ଼ ୱାର୍କିଂ ଫର୍ ଦେୟାର ଫ୍ୟାମିଲିଜ୍, ଫର୍ ଦେୟାର ଚିଲଡ୍ରେନ୍। ସେମାନେ ଆମ ସୋସାଇଟି ଆମ ଚାରିପାଖରେ ହିଁ ଅଛନ୍ତି, ପ୍ରତିଦିନ ଅଛନ୍ତି, ପ୍ରତିଦିନ ଆମେ ତାଙ୍କୁ ଦେଖୁଛେ। ତ ଯିଏ ଆଗକୁ ଯାଇଛି ଆମେ ତାଙ୍କୁ ହିଁ ମନେ ରଖୁଛେ, ତାଙ୍କୁ ହିଁ ଉଦାହରଣ ଭାବରେ ନେଉଛେ। କିନ୍ତୁ ମୋର ସେଇ ସ୍ତ୍ରୀ ଲୋକମାନଙ୍କୁ ବା ସେଇ ପର୍ସନ୍ ମାନଙ୍କୁ, କେବଳ ସ୍ତ୍ରୀ ଲୋକ ନୁହେଁ, ସେ ପର୍ସନ୍ ମାନଙ୍କୁ ସାଲ୍ୟୁଟ୍, ଯେଉଁମାନେ କି ଏଭଳି ପରିସ୍ଥିତି ମଧ୍ୟରେ ପଡ଼ିକି ମଧ୍ୟ ତାକୁ ପଛରେ ପକାଇ ଦେଇକି ସେମାନେ କ'ଣ କରୁଛନ୍ତି ନା ଆଗକୁ ବଢ଼ି ଚାଲିଛନ୍ତି। ସେମାନେ ସେ ସିଚୁଏସନ୍କୁ ଫାଇଟିଂ କରିକିରି ନିଜେ ଇଣ୍ଡିଭିଜୁଆଲି ନିଜ ଛୁଆକୁ ମଣିଷ କରାଇବା, ସୋସାଇଟିରେ ଏକ୍ଜିଷ୍ଟ କରିବା, ନେଗେଟିଭ୍ ପଏଣ୍ଟକୁ ହଜମ କରିବା, ଏସବୁ ଜିନିଷ ଏତେ ସହଜ ନୁହେଁ, କିନ୍ତୁ ଲୋକ କରୁଛନ୍ତି। ହ୍ୱାଟ୍ ୱାଜ୍ ହର୍ ଲାଇଫ୍ ଇଭେଣ୍ଟସ୍, ହର୍ ଆଚିଭମେଣ୍ଟସ୍, ହର୍ ପ୍ୟାସନ୍, ହର୍ ସିଚୁଏସନ୍, ତ ଲେଟ୍ସ ଚାଟ୍। ଆନନ୍ଦୀ ଭାଇ ଗୋପାଳ ରାଓ ଯୋଶୀ, ତାଙ୍କର ଜନ୍ମ ହେଉଛି 31 March 1865 ଏବଂ ତାଙ୍କର ଡେଥ୍ ହେଇଥିଲା 26 February 1887। ସେ କ'ଣ ହେଇଥିଲେ ନା ପ୍ରଥମ ଇଣ୍ଡିଆନ୍ ଫିମେଲ୍ ଡକ୍ଟର। ଆମର ୱେଷ୍ଟର୍ଣ୍ଣ ମେଡ଼ିସିନ୍ ଉପରେ ସେ କ'ଣ କରିଥିଲେ ନା ପାଠ ପଢ଼ିଥିଲେ, ଏବଂ ତାଙ୍କ ଟାଇମ୍ରେ ତାଙ୍କ ସେମ୍ ମେଟ୍ ଥିଲେ ଆମର ଏଇ ଭାରତରୁ କାଦମ୍ବିନୀ ଗାଙ୍ଗୁଲି। ସିଏ ମଧ୍ୟ ଥିଲେ କ'ଣ ନା ବମ୍ବେ ପ୍ରେସିଡେନ୍ସି ରେ ସେ କ'ଣ କରିଥିଲେ, ଗ୍ରାଜୁଏଟ୍ ହେଇଥିଲେ, 2 ବର୍ଷ ପଢ଼ିଥିଲେ ୱେଷ୍ଟର୍ଣ୍ଣ ମେଡ଼ିସିନ୍ ଉପରେ। ସେ ବମ୍ବେ ପ୍ରେସିଡେନ୍ସି ଟାଉନ୍ରୁ ହିଁ ଯାଇଥିଲେ କେଉଁଠିକି ନା ୟୁଏସ୍ ଯାଇଥିଲେ, ଆମର ମେଡ଼ିସିନ୍ ଉପରେ, ୱେଷ୍ଟର୍ଣ୍ଣ ମେଡ଼ିସିନ୍ ଉପରେ ପାଠ ପଢ଼ିବା ପାଇଁ। ଆନନ୍ଦୀ ଭାଇ ଯୋଶୀ ହିସାବରେ ସେଠି ତାଙ୍କ ହଜବ୍ୟାଣ୍ଡଙ୍କ ନାମ ଅନୁସାରେ, ଯୋଶୀ ଟାଇଟେଲ୍ ଅନୁସାରେ ତାଙ୍କର ଯୋଶୀ ଟାଇଟେଲ୍ ଥିଲା। ସେ ଜନ୍ମ ହେଇଥିଲେ ୟମୁନା ଯୋଶୀଙ୍କ ଠାରୁ, ବା ତାଙ୍କ ମାଆଙ୍କ ନାଁ ଥିଲା ୟମୁନା ଯୋଶୀ। 31 March 1865 ସେ କଲ୍ୟାଣରେ ଜନ୍ମ ହେଇଥିଲେ, ଏବଂ କଲ୍ୟାଣ କେଉଁଠି ନା ମୁମ୍ବାଇ ପ୍ରେସିଡେନ୍ସି ବ୍ରିଟିଶ ଇଣ୍ଡିଆ। ସେତେବେଳକୁ ଯେହେତୁ ବ୍ରିଟିଶ ଆମ ଭାରତରେ ଶାସନ କରୁଥିଲା, ଇଣ୍ଡିଆକୁ ଶାସନ କରୁଥିଲା ବ୍ରିଟିଶ, ତ ବ୍ରିଟିଶ ଇଣ୍ଡିଆ ବୋଲି ଆମେ କହିବା। ତେଣୁ ତାଙ୍କର ଡେଥ୍ ହେଇଥିଲା 26 February 1887। ତାଙ୍କୁ ସେତେବେଳେ 21 ବର୍ଷ ହେଇଥିଲା। ସେ ପୁନେରେ ଡେଥ୍ ହେଇଥିଲା ତାଙ୍କର, ସେଇ ବମ୍ବେରେ। ତାଙ୍କର ରେଷ୍ଟିଂ ପ୍ଲେସ୍ ଥିଲା ପର୍ତ୍ତୁଗୀଜ୍ ନ୍ୟୁୟର୍କ ୟୁନାଇଟେଡ୍ ଷ୍ଟେଟ୍ସ ଆସେସ୍, ବା ସେଠି ମଧ୍ୟ ତାଙ୍କର ଆସ୍କୁ ତାଙ୍କର ଯେଉଁ ପାଉଁଶ ଥିଲା ସେଠି ହିଁ ନେଇକରି ଦିଆଯାଇଥିଲା, ଏବଂ ତାଙ୍କ ସ୍ୱାମୀଙ୍କ ନାଁ ଥିଲା ଗୋପାଳ ରାଓ ଯୋଶୀ। ତ ତାଙ୍କୁ ପ୍ରଥମର ଲୋକମାନେ ଯମୁନା ବୋଲି ଜାଣିଥିଲେ। ସେ କ'ଣ ହେଇଥିଲା ନା ଗୋଟେ ମରାଠୀ ବ୍ରାହ୍ମିନ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ଜଣେ ଲ୍ୟାଣ୍ଡଲର୍ଡ ଥିଲେ, କିନ୍ତୁ ପରେ ତାଙ୍କର ଫାଇନାନ୍ସିଆଲ ଲସ୍ ହେଇଥିଲା। ତ ତାଙ୍କର ପାଠ ପଢ଼ିବା ପାଇଁ ବହୁତ ମନ ଥିଲା, ପାଠ ପଢ଼ିବା ପାଇଁ ସେ ବହୁତ ଚାହୁଁଥିଲେ। ସେଥିପାଇଁ ସେ କ'ଣ କରିଥିଲେ ନା ପଢ଼ୁଥିଲେ, କିନ୍ତୁ ଫ୍ୟାମିଲି ପ୍ରେସର ବା ତାଙ୍କ ମାଆଙ୍କ ପ୍ରେସର ଯୋଗୁଁ ସେ କ'ଣ କର ତାଙ୍କ ମାଆଙ୍କର ପ୍ରେସର ଲାଗି ସେ କ'ଣ କରିଥିଲେ, 9 ବର୍ଷ ବୟସରେ ଗୋପାଳ ରାଓ ଯୋଶୀଙ୍କୁ ବାହା ହେଇଥିଲେ, ଯିଏକି କ'ଣ ହେଇଥିଲା ନା ତାଙ୍କର ପ୍ରଥମ ୱାଇଫ୍ଙ୍କର ଡେଥ୍ ହେଇଯାଇଥିଲା, ଏବଂ ଆନନ୍ଦୀଙ୍କ ଠାରୁ ସେ 20 ବର୍ଷ ବଡ଼ ଥିଲେ। ତାପରେ ବାହାଘର ପରେ ତାଙ୍କ ସ୍ୱାମୀ ତାଙ୍କୁ ଆନନ୍ଦୀ ବୋଲି ନାଁ ଦେଇଥିଲେ, ଯେମିତିକି ଆମର ରୁଲ୍ ଆଣ୍ଡ ରେଗୁଲେସନ୍ସ ବା ଆମର କଷ୍ଟମ୍ ଅଛି, ଯେତେବେଳେ ଗୋଟେ ଝିଅ ବାହା ହେଇକି ଯାଏ ସେତେବେଳେ ତାର ଟାଇଟେଲ୍ ଚେଞ୍ଜ ହେଇଯାଏ, ସ୍ୱାମୀର ଟାଇଟେଲ୍ ଅନୁସାରେ ସେ ପରିଚିତ ହେଇଥାଏ, ଏବଂ ତା ନାଁକୁ ମଧ୍ୟ ଚେଞ୍ଜ କରିଦିଆଯାଇଥାଏ, ବା ତା ହଜବ୍ୟାଣ୍ଡର ଘରେ ତାର ନାଁକୁ ସମ୍ପୂର୍ଣ୍ଣ ରୂପେ ଚେଞ୍ଜ କରିଦିଆଯାଇଥାଏ। ତ ସେ ଏଭଳି ତାଙ୍କ ନାଁ ଚେଞ୍ଜ କରାଯାଇଥିଲା, ଏବଂ ତାଙ୍କ ହଜବ୍ୟାଣ୍ଡ ତାଙ୍କ ନାଁ ଦେଇଥିଲେ ଆନନ୍ଦୀ। ସେ ଜଣେ ପୋଷ୍ଟାଲ କ୍ଲର୍କ ଥିଲେ କଲ୍ୟାଣରେ। ତାପରେ ସେ କ'ଣ ହେଇଥିଲା ନା ଆଲିବାଗକୁ ଟ୍ରାନ୍ସଫର୍ ହେଇକି ଯାଇଥିଲେ କୋହ୍ଲାପୁର। ଦେନ୍ ସେଠି କ'ଣ ହେଇଥିଲେ ନା ତାଙ୍କର ତାଙ୍କ ହଜବ୍ୟାଣ୍ଡଙ୍କ ମାଇଣ୍ଡ ଚେଞ୍ଜ ହେଇଥିଲା। ତାଙ୍କ ହଜବ୍ୟାଣ୍ଡ କ'ଣ କରିଥିଲେ, ତାଙ୍କୁ ପଢ଼େଇବା ପାଇଁ ଚିନ୍ତା କରିଥିଲେ, ବା ତାଙ୍କର ମାଇଣ୍ଡକୁ ସେ କ'ଣ ସେଇ ଜାଗା ହିଁ ତାଙ୍କ ମାଇଣ୍ଡକୁ ଚେଞ୍ଜ କରେଇଥିଲା। କେମିତି କରେଇଥିଲା, ଏଇ
ଗୋପାଳ ରାଓ ଯୋଶୀ ପଣ୍ଡିତ ରମାବାଇ ରମାବାଇଙ୍କର ମଧ୍ୟ ରିଲେଟିଭ ଥିଲେ। ତ ଆନନ୍ଦୀଙ୍କୁ 14 ବର୍ଷ ହେଇଥିଲା, ସେ କ'ଣ କରିଥିଲେ ଗୋଟେ ବଏ ଚାଇଲ୍ଡକୁ ଜନ୍ମ ଦେଇଥିଲେ, କିନ୍ତୁ ଦୁଃଖର କଥା 10 ଦିନର ହେଲା ପରେ ସେ ଛୁଆର କ'ଣ ହେଇଥିଲା ନା ଡେଥ୍ ହେଇଯାଇଥିଲା। 10 ଦିନ ପରେ ସେ ଛୁଆର ଡେଥ୍ ହେଇଯାଇଥିଲା। ତ ସେଇଟା ଆନନ୍ଦୀବାଇଙ୍କୁ ବହୁତ ଷ୍ଟ୍ରୋକ୍ ଦେଇଥିଲା। ଭାଗ୍ୟ ଭଲ ଯେ ତାଙ୍କ ହଜବେଣ୍ଡ ତାଙ୍କ ସାଙ୍ଗରେ ଥିଲେ, ତାଙ୍କୁ ସପୋର୍ଟ କରିଥିଲେ, ଏବଂ ତାପରେ ତାଙ୍କ ଲାଇଫ୍ର ଚେଞ୍ଜିଂ ହିଁ ଆରମ୍ଭ ହେଇଥିଲା। କେମିତି ଚେଞ୍ଜିଂ ହେଇଥିଲା, ତ କେୟାର ଅଭାବରୁ, ସେ ମେଡ଼ିକାଲ କେୟାର ସେତେବେଳେ ସେତେ ଷ୍ଟ୍ରଙ୍ଗ ନଥିବାରୁ ତାଙ୍କର ଡେଥ୍ ହେଇଯାଇଥିଲା ଛୁଆର। ତ ଏଠି କ'ଣ ହେଇଥିଲା ନା ଆନନ୍ଦୀବାଇଙ୍କୁ ଗୋଟେ ଲେସନ୍ ମିଳିଥିଲା ଯେ ଆମ ଦେଶରେ ବା ଭାରତରେ ନିହାତି ଭାବରେ ମେଡ଼ିକାଲ ହେଲ୍ପ ବା ମେଡ଼ିକାଲ ଜ୍ଞାନ ରହିବା ଦରକାର, ଏବଂ ଓମେନ୍ ମାନଙ୍କୁ ବେସିକାଲି ଅଧିକ କ'ଣ ନା ଟ୍ରିଟମେଣ୍ଟ ଦେବା ଦରକାର, ଅଧିକ ସର୍ଭିସ୍ ମିଳିବା ଦରକାର। କାରଣ ଓମେନ୍ ହିଁ ଆମର ବ୍ୟାକ୍ବୋନ୍ ଅଫ୍ ଆୱାର ସୋସାଇଟି। ଆମ ଛୁଆ ଜନ୍ମ କରିବା, ଫ୍ୟାମିଲିକୁ ହ୍ୟାଣ୍ଡେଲ୍ କରିବା ହେଉଛି ଗୋଟେ ଓମେନ୍ର ଆମ ସମାଜ ଭିତରେ ଦାୟିତ୍ୱ। ତ ସେଇ ଦାୟିତ୍ୱକୁ ସେ ସେତେବେଳେ ତୁଲାଇ ପାରିବ ଯେତେବେଳେ ତାର ଶରୀର ସୁସ୍ଥ ରହିଥିବ। ତାପରେ ସେ ଯାଇଛନ୍ତି କ'ଣ ନା କାଲକାଟା ଯାଇଛନ୍ତି, ସେଠାରେ ସେ କ'ଣ କରିଛନ୍ତି ନା କହିବା ଏବଂ ଲେଖିବା ଶିଖିଛନ୍ତି ସାଂସ୍କ୍ରିଟ ଆଉ ଇଂଲିଶ। ତାପରେ ସେ କ'ଣ ହେଇଛି ନା ତାଙ୍କ ଏକାଡେମିକ୍ ଲାଇଫ୍ ଆରମ୍ଭ ହେଇଛି, ତାଙ୍କର ସ୍ୱାମୀ ତାଙ୍କୁ ଏନକରେଜ୍ କରିଛନ୍ତି ପଢ଼ିବା ପାଇଁ ମେଡ଼ିସିନ୍ ଉପରେ। ତ 1880 ମସିହାରେ ସେ କ'ଣ କରିଛନ୍ତି ଗୋଟେ ଲେଟର୍ ଲେଖିଛନ୍ତି ତାଙ୍କ ହଜବ୍ୟାଣ୍ଡ ରୟାଲ ୱାଇଲ୍ଡରଙ୍କ ପାଖକୁ। ତ ସେ ହେଉଛନ୍ତି ଜଣେ ୱେଲ୍ ନୋନ୍ ଆମେରିକାନ୍ ମିଶନାରୀ। ତ ସେ କ'ଣ କରିଛନ୍ତି ନା ତାଙ୍କ ୱାଇଫ୍ର ଇଣ୍ଟରେଷ୍ଟ କହିଛନ୍ତି ଯେ କିଭଳି ଭାବରେ ସିଏ ୟୁଏସ୍ ଯିବେ ଏବଂ ସେଥିରେ ପାଠ ପଢ଼ିବେ। ତ ୱାଇଲ୍ଡର କ'ଣ କଲେ ଗୋଟେ ପବ୍ଲିଶ କଲେ, କରେସ୍ପଣ୍ଡେନ୍ସ ପବ୍ଲିଶ କଲେ ତାଙ୍କର ପ୍ରିନ୍ସଟୋନ୍ସ ମିଶନାରୀ ରିଭ୍ୟୁରେ, ଯେ ଥିଓଡିକା କାର୍ପେଣ୍ଟର ଏ ରେସିଡେଣ୍ଟସ୍ ଅଫ୍ ରୋସେଲା ନ୍ୟୁଜର୍ସି। ତ ଏଠି କ'ଣ ହେଇଛି, ଯେଉଁ ମିଶନାରୀ ରିଭ୍ୟୁଟା ବାହାରିଥିଲା ତାକୁ ପଢ଼ିଥିଲେ କିଏ ନା ଥିଓଡିସିଆ କାର୍ପେଣ୍ଟର, ଜଣେ ରୋସେଲାର ଅଧିବାସୀ, ସେ ନ୍ୟୁଜର୍ସିରେ ରହୁଥିଲେ। ତ ସେ କ'ଣ କରିଥିଲେ ଲେଟର୍ଟି ପଢ଼ିଥିଲେ ଏବଂ ସେ ଯେତେବେଳେ ସେ ଦେଖିଥିଲେ ଯେ ଗୋଟେ ଇଣ୍ଡିଆନ୍ ୱାଇଫ୍ର ବା ଇଣ୍ଡିଆନ୍ ଓମେନ୍ର ଏତେ ଆଗ୍ରହ ମେଡ଼ିସିନ୍ ଉପରେ ପଢ଼ିବାକୁ, ତ ସେ କ'ଣ କରିଥିଲେ ହଜବେଣ୍ଡ ୱାଇଫ୍ଙ୍କର ଇଣ୍ଟରେଷ୍ଟକୁ ଦେଖିକି ବା କୋପରେସନ୍କୁ ଦେଖିକି ତାଙ୍କୁ କ'ଣ କରିଥିଲେ ଇନଭାଇଟ୍ କରିଥିଲେ ୟୁଏସ୍ ଯିବା ପାଇଁ। ଏବଂ ଫାଇନାଲି ତାଙ୍କୁ କୁହାଯାଏ ଯେ ଅଙ୍କଲ ଅଣ୍ଟ ବୋଲି ସେ ଡାକୁଥିଲେ, ଆମର ମଉସା ମାଉସୀ ଯାହାକୁ ଆମେ କହୁଛେ, ଆନନ୍ଦୀ ଭାଇ ଡାକୁଥିଲେ ଏବଂ ସେଠି ସେ ରହିଥିଲେ, ଏବଂ ତାଙ୍କ ସହିତ ତାଙ୍କର ଗୋଟେ ଫ୍ୟାମିଲି ବଣ୍ଡିଂ ମଧ୍ୟ ହେଇଯାଇଥିଲା ସେଠି ୟୁଏସ୍ରେ। ଏବଂ ଫାଇନାଲି ଡେଥ୍ ପରେ ମଧ୍ୟ ସେମାନେ ତାଙ୍କୁ ବହୁତ ରେସ୍ପେକ୍ଟ ବି ଦେଇଛନ୍ତି। ତ ସେ ସେଠିକି ତାପରେ ସେ ଯାଇଥିଲେ ଏବଂ ତାଙ୍କରି ଘରେ ହିଁ ରହିଥିଲେ ଜଣେ। ତ ଏଭଳି ଭାବରେ ଷ୍ଟୋରିଟି ଅଗ୍ରଗତି କରିଛି, ବା ଏଠି ଆମେ ଆଉ ଅଧା ଯେଉଁ ପଢ଼ିବା ବା ଏ ଆଉ ଅଧା ଯେଉଁ ଜାଣିବା ସେଟା କ'ଣ ଜାଣିବା ନା କିଭଳି ଭାବରେ ସେ ସେଠି ରହିଥିଲେ ପଢ଼ିଥିଲେ, ତାଙ୍କୁ କ'ଣ ହାର୍ଡସିପ୍ ଫେସ୍ କରିବାକୁ ପଡ଼ିଥିଲା, କାହିଁକି ହାର୍ଡସିପ୍ ଫେସ୍ କରିବାକୁ ପଡ଼ିଥିଲା। ତ ଜଣେ ଇଣ୍ଡିଆନ୍ ଓମେନ୍ ଯିଏକି ଆମର ଯେଉଁ ପ୍ରକାର ଏନ୍ଭାରମେଣ୍ଟ, ଆମ ଏନ୍ଭାରମେଣ୍ଟରେ ଆମେ ଯେଉଁଭଳି ଭାବରେ ଷ୍ଟ୍ରଗଲ୍ କରୁଛେ ବା ଆମେ ଯେଉଁଭଳି ରେଜିଷ୍ଟ କରୁଛେ, ସେଠିକି ଗଲା ପରେ ଆମର ବଡି ସେ ସିଚୁଏସନ୍କୁ ବା ସେଇ ସରାଉଣ୍ଡିଙ୍ଗକୁ ବା ସେଇ ଆଟମସ୍ଫିୟର୍କୁ ହ୍ୟାଣ୍ଡେଲ୍ କରିପାରୁଛେ ନା ନାହିଁ, ରେଜିଷ୍ଟ କରିପାରୁଛେ ନା ନାହିଁ, ଏବଂ ସେ କ'ଣ କରିଥିଲେ ଏବଂ ଫାଇନାଲି ତାଙ୍କର କ'ଣ ହେଇଥିଲା, ତ ସେକେଣ୍ଡ ପାର୍ଟରେ ଆମେ ଏଗୁଡ଼ା ସବୁ ପଢ଼ିବା। ଏବଂ ମୋର ଆଶା ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭାବରେ ଇନ୍ସପିରେସନ୍ ଦେବ, ଆଉ କିଛି ନୂଆ ଜାଣିବା, ଏବଂ ଏଭଳି କିଛି ପର୍ସନ୍ ମାନେ ଯେଉଁମାନେ କି ଆମର ମେମୋରି ଭିତରେ ଆଜି ବି ରହିଛନ୍ତି, ଯେଉଁମାନେ ଆମ ମେମୋରି ଭିତରେ ରହିବା ଦରକାର, ଯେଉଁମାନେ କି ଆମକୁ ଇନ୍ସପିରେସନ୍ ଦିଅନ୍ତି, ତାଙ୍କ ବିଷୟରେ ଆମେ ଜାଣିବା ନିହାତି ଦରକାର। ତ ତାଙ୍କର ଅଧା ପାର୍ଟ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ତ ଆଜି ପାଇଁ ଏତିକି, ଥ୍ୟାଙ୍କ ୟୁ, ଜୟ ଜଗନ୍ନାଥ। ତ ଯଦି ଭିଡ଼ିଓ ଭଲ ଲାଗୁଛି ଏବଂ ଆପଣ କିଛି ନୂଆ ଜିନିଷ ଜାଣିଛନ୍ତି ଆନନ୍ଦୀ ଭାଇଙ୍କ ଉପରେ, ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଏବଂ ମୁଁ ବି କିଛି ନୂଆ ଜିନିଷ ଜାଣିବା ପାଇଁ ନିଶ୍ଚୟ ଇଣ୍ଟରେଷ୍ଟେଡ୍ ହେଇ ରହିଛି। ଥ୍ୟାଙ୍କ ୟୁ।